ଗୋଟିଏ ସପ୍ତାହରେ ମୋଦିଙ୍କର ଦୁଇଥର ଓଡ଼ିଶା ଗସ୍ତ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଛଅରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର, ପୁଣି ଦଶ ତାରିଖରେ ଆସି ଭୁବନେଶ୍ୱରରେ କରିବେ ରୋଡ ଶୋ। ମୋଦିଙ୍କର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ପ୍ରାଣ ପ୍ରକାଶ ଦାସଙ୍କର ମାରାଥନ ପ୍ରଚାର, ବିଭିନ୍ନ ସମାଜର ମୁଖ୍ୟଙ୍କୁ ଭେଟିବା ସହ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଭେଟିଲେ, ଲୋକଙ୍କ ସମସ୍ୟା ନେଇ କଲେ ଆଲୋଚନା। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ବିଗ୍ ଫାଇଟ୍, ପ୍ରଚାର ଜୋରଦାର କରିଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ମୁହାଁମୁହିଁ, ମୈଦାନରେ କେହି କାହାଠାରୁ କମ୍ ନୁହନ୍ତି। ସେପଟେ ନୂଆ ଚେହେରାଙ୍କୁ ନେଇ କଂଗ୍ରେସର ଏକ୍ସପେରିମେଣ୍ଟ। ଏବଂ ଅସହ୍ୟ ତାତି ସହ ବଢ଼ି ଚାଲିଛି ଜଳକଷ୍ଟ। କେନ୍ଦୁଝରରେ ଶୁଖିଲା ପଡ଼ିଲାଣି ବଡ଼ ଘାଗରା ଜଳଭଣ୍ଡାର, ପାଣି ପାଇଁ ଡହଳ ବିକଳ ଲୋକେ, ସମସ୍ୟାର ସମାଧାନ କେବେ?